ଅନେକ ସ୍ୱାଧୀନତା ପରିବାରର ସଦସ୍ୟ ଆଜି ଯେଉଁମାନେ ଅଛନ୍ତି ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ସ୍ୱତନ୍ତ୍ର ପରିଚୟ ଦେବା ସହିତ ଦାବି କରାଯାଇଛି ଯେ ସେମାନଙ୍କୁ ମଧ୍ୟ କୁଟୁମ୍ବ ପେନ୍ସନ୍ ଦେବା ପାଇଁ ତ ନିଶ୍ଚିତ ଭାବରେ ଏ କଥାକୁ ମଧ୍ୟ ଆମ ସରକାର ବିଚାରକୁ ନେଉଛନ୍ତି ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ କରିବା ସହିତ ନିଶ୍ଚିତ ଭାବରେ ଓଡ଼ିଆ ଅସ୍ମିତାର କଥା ଯେତେବେଳେ ଏଠି ଅଛି ସମସ୍ତଙ୍କୁ ପରିଚୟ ପ୍ରଦାନ କରିବା ପୂର୍ବକ ସେମାନଙ୍କୁ ଆଗାମୀ ଦିନରେ ଏଇ ଯେଉଁ ଦାବି କରାଯାଇଛି କୁଟୁମ୍ବ ପେନ୍ସନ୍ର କଥାକୁ ମଧ୍ୟ ବିଚାରକୁ ନିଆଯାଉଛି ଆଗାମୀ ଦିନରେ ତାହା କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ସେଥିପାଇଁ ସରକାର ସଚେତନ ରହିବେ।